କିଟ୍ ଛାତ୍ରୀ ତଥା ଓଡ଼ିଆ ବ୍ୟାଡମିଣ୍ଟନ ତାରକା ଋତୁପର୍ଣ୍ଣା ପଣ୍ଡାଙ୍କ ସଫଳତା। ଗ୍ରୀସ୍ରେ ହେଲେସ୍ ଓପନ୍ ବ୍ୟାଡମିଣ୍ଟନ ମହିଳା ଡବଲ୍ସରେ ଚାମ୍ପିୟନ୍ ହୋଇଛନ୍ତି। ଆରତୀ ସାରାଙ୍କୁ ସାଥୀ କରି ମହିଳା ଡବଲ୍ସ ଜିତିଛନ୍ତି ଋତୁପର୍ଣ୍ଣା। ଫ୍ରାନ୍ସ ଯୋଡ଼ି ଭେମ୍ଲା ହେରିୟୁ ଏବଂ ମାର୍ଗରେଟ୍ ଲାମ୍ଫର୍ଟକୁ 21-19, 21-12 ସେଟ୍ରେ ପରାସ୍ତ କରିଥିଲେ ଋତୁପର୍ଣ୍ଣା। ଆରତୀ ନିୟମିତ ପାର୍ଟନର ବ୍ରିଟେନ୍ର ମିଥୁଲା ଆହତ ଥିବାରୁ ଆରତୀଙ୍କ ସହ ମୈଦାନକୁ ଓହ୍ଲାଇଥିଲେ ଋତୁପର୍ଣ୍ଣା। ଅନ୍ତର୍ଜାତୀୟ ସ୍ତରରେ ଋତୁପର୍ଣ୍ଣାଙ୍କର ଏହା ପ୍ରଥମ ସଫଳତା। ଏହାପରେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି କିଟ୍ ଓକିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।